ଭଦ୍ରକର ମହାବୀର ପଡ଼ିଆରେ ପୁରୁଣା ବଜାର ମହୋତ୍ସବ ଆଜି ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଭଦ୍ରକର ଉପଜିଲ୍ଲାପାଳ ମରୋଜ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହୋତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଭଦ୍ରକ ପୌରପାଳିକାର ଅଧ୍ୟକ୍ଷା ଗୁଲମୁଖୀ ଦଲୱାଜି ହବିବ, ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ, ଭଦ୍ରକ ତହସିଲଦାର ପ୍ରିୟଦର୍ଶୀ ସଂଗ୍ରାମ କିଶୋରୀ ଖୁଣ୍ଟିଆ, ମହୋତ୍ସବ କମିଟିର ସଭାପତି ପ୍ରିୟମ୍ବଦା ନାୟକ, ସମ୍ପାଦକ ଶେଖ ଜାହିଦ ହବିବ, ସମାଜସେବୀ ସୁଜାତା ଜେନା, ପିଟି ମାନସ ରଞ୍ଜନ ରାୟ, ପିଡି ସରୋଜ ଦତ୍ତ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ କମିଟିର ଉପସଭାପତି ଶେଖ ଉଦ୍ମନୁଲ ହକ, କୋଷାଧ୍ୟକ୍ଷ ଫରିଆଦ ଅଲ୍ଲୀ ଖାଁ ପ୍ରମୁଖ ଯୋଗଦେଇଥିଲେ। ମଞ୍ଚ ସଂଯୋଜନା ଲିପ୍ସା ପଣ୍ଡା କରିଥିବା ବେଳେ ଏହି ଉତ୍ସବରେ କମିଟିର ସଦସ୍ୟମାନେ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରିଥିଲେ। ଏହି ପୂର୍ଣ୍ଣ ବଜାର ମହୋତ୍ସବ ଯେଉଁଟାକି ମହାବୀର ଫିଲ୍ଡରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଛି, ତ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ଏହି ମହୋତ୍ସବ ପାଇଁ ହାର୍ଡ଼ୱାର୍କ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆଜି ଆମ ସହିତ ବହୁତ ଅତିଥିମାନେ ମଧ୍ୟ ଉପସ୍ଥିତ ଥିଲେ, ଏବେ ମଧ୍ୟ ଅଛନ୍ତି। ଏହି ଷ୍ଟେଜ୍ ପ୍ରୋଗ୍ରାମ ଯେତିକି ହେବ ସବୁ ଉପଭୋଗ କରିବେ, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଆଜି ଯେଉଁ କ୍ରାଉଡ଼ ଆପଣମାନେ ଦେଖୁଛନ୍ତି, ବହୁତ ଭଲ ଲାଗୁଛି ଯେ ପୂର୍ଣ୍ଣା ବଜାର କେବଳ ଏଠି ପୂର୍ଣ୍ଣା ବଜାରର ଲୋକମାନେ ନୁହନ୍ତି, ବହୁତ ସବୁ ବିଭିନ୍ନ ଏରିଆରୁ ବି ଲୋକ ଆସିକି ଏହି ମହୋତ୍ସବକୁ ଏନ୍ଜୟ କରୁଛନ୍ତି। ତାଙ୍କୁ ବି ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏବଂ ଆଶା କରୁଛି ଯେ ଏହି ଦୁଇ ଦିନ ଯେଉଁ ଆମର ମହୋତ୍ସବଟା ଚାଲିବ, ସମସ୍ତେ ଫୁଲ୍ ଏନ୍ଜୟ କରିବେ ଏବଂ ଏଣ୍ଡ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ିକି ରହିବେ। ଏବଂ ସମସ୍ତଙ୍କର ସହଯୋଗ ଏବଂ କୋପରେସନ ଦ୍ୱାରା ହିଁ ଏହି ମହୋତ୍ସବଟା ଆଜି ସଫଳ ହୋଇପାରିଛି। ପ୍ରଥମ କରି ପୁରୁଣା ବଜାରରେ ଏହି ମହୋତ୍ସବ ଅନୁଷ୍ଠିତ ହୋଇଥିବାରୁ ଏଥିପାଇଁ ହଜାର ହଜାର ଦର୍ଶକ ଯୋଗଦେଇ ମହୋତ୍ସବକୁ ଉପଭୋଗ କରିଥିଲେ। ସଭା ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମରେ କଳାକାର ମଣ୍ଟୁ ଛୁରିଆ, ପପୁ ପମ୍ପମ୍ ପ୍ରମୁଖ ଯୋଗଦେଇଥିଲେ। 6 ତାରିଖ ସନ୍ଧ୍ୟାରେ ଏହି ମହୋତ୍ସବ ଉଦ୍ଯାପିତ ହେବ। बहुत ज़्यादा हम लोग बहुत एक्साइटेड हैं, मतलब इतना एक्साइटेडमेंट कि ये एक फेस्टिवल के जैसे है हमारे लिए। सिर्फ ये महोत्सव नहीं है, पुराना बाजार महोत्सव ये हिस्ट्री है, मतलब पुराना बाजार में पहली बार हो रहा है। वी आर वेरी वेरी एक्साइटेड, हमारे एक्साइटमेंट का कोई लेवल नहीं है। हम लोग 4-5 दिन से तैयारी कर रहे हैं कि महोत्सव है, इंतज़ार कर रहे हैं, आज शाम से आकर बैठे हुए हैं। भद्रक नौसिम अख्तर की रिपोर्ट, मेट्रो टीवी ओडिशा।